ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲକୁ, ରଶ୍ମି ଓଡ଼ିଆ ବ୍ୟୁଟି ଲାଇଫ୍ ଷ୍ଟାଇଲ। ଆଜି ଆମେ ମାଛ କାଲିଆ ବନାଉଛେ, ତ ତା'ର ରେସିପି ଦେଖନ୍ତୁ। ପିଆଜ କଟା ହେଇଛି, ଟମାଟୋ କଟା ଯାଇଛି, କଡ଼େଇରେ ତେଲ ପଡ଼ି ଧରିଛି, ଡାଲଚିନି ଖଣ୍ଡେ ଆଉ ଦୁଇଟି ଗୁଜୁରାତି ଆଡ଼୍ କରିଛି। ଏଥିରେ ପିଆଜ ପକାଇଲି, ପିଆଜ ଭଲକି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଭଲକି ଭାଜି ସାରିଲେ, ପିଆଜ ଗୁଡ଼ିକି ଭାଜିଦେବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ। ପିଆଜ ମୋର ଏବେ ଭାଜି ଚାଲିଛି, ଦେଖନ୍ତୁ। ପିଆଜ ଏବେ ଟିକେ ସେଥିରେ ଲୁଣ ଆଡ଼୍ କରିଦେଲି, ପିଆଜରେ ଟିକେ ଜରି ଆସିବ, ସିଝିବ ପିଆଜରେ ଟିକେ, ସେଥିପାଇଁ ଲୁଣ ଆଡ଼୍ କରନ୍ତୁ ସେଥିରେ। ପିଆଜ ଭଜା ସରିଲା ପରେ ମୁଁ ସେଥିରେ ଅଦା ଖଣ୍ଡେ ଆଉ ଗୋଟେ ବୁଦ ରସୁଣ, ତାକୁ ମୁଁ ଛେଚିକି ରଖିଛି ପୁରା ଦେଶୀ ଷ୍ଟାଇଲରେ। ଛେଚା ମସଲା ଟେଷ୍ଟ ବହୁତ ଭଲ ଆସିଥାଏ, ତରକାରୀ ଯାହାକି କରନ୍ତୁ ଛେଚା ମସଲା ବହୁତ ଭଲ ଆସିଥାଏ। ବଟା ମସଲା ଅପେକ୍ଷା ଛେଚା ମସଲା ଭଲ ବାସ୍ନା ଆଉ ଟେଷ୍ଟ ବି ଭଲ ଆସିଥାଏ। ତ ମୁଁ ଏବେ ଭାଜୁଛି ପିଆଜକୁ, ତ ମସଲା ବି ପକାଇବି, ଛେଚା ମସଲା ଅଦା ରସୁଣ ଛେଚିକି ରଖିଛି ତାକୁ ଆଡ଼୍ କରିବି। ଆଉ ଅଦା ରସୁଣ ଛେଚା ତ ମୁଁ ଆଡ଼୍ କରିଦେଇଛି, ତାକୁ ଏବେ ଭଲସେ ଭାଜିବା। ଅଦା ରସୁଣ ଟିକେ ଭଲକି କଞ୍ଚା ସିଙ୍ଗଲ ତା'ର ପଳାଇଲେ ସେ ଟେଷ୍ଟ ଭଲ ଆସିବ ତରକାରୀରେ ଆମର। ଅଦା ରସୁଣ ଏବେ ମୁଁ ତାକୁ ଇଏ କରି ଛେଚୁଛି। ଏବେ ସବୁ ଡ୍ରାଏ ମସଲା ଆଡ଼୍ କରିଦେଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ଆଡ଼୍ କରିଦେଲି। ତାକୁ ଟିକେ ଭଲସେ କଷି ନେବା, ତାପରେ ଟିକିଏ ପାଣି ଦେଇଦେଲି, ତଳେ ଟିକିଏ ଲାଗିଯିବ, ଟିକିଏ ପାଣି ଜଷ୍ଟ ଦେଇଦେଲି। ତାକୁ ଟିକିଏ କଷିଲା ପରେ ଟମାଟୋ ଆଡ଼୍ କରିବା, ଟିକିଏ କଷିଛି। ଆମ ମିଟୁ ଅଛି ଗୋଟେ, ତ ସିଏରା ରହୁଛି ଆଉ ଟିକେ ପାଣି, ଯେତେ ଆମେ ପାଣି ଦେଇ ଟିକିଏ ଟିକିଏ କଷିବା, ତ ଯେତେ ଆମେ କଷିଲେ ସେତେ ଭଲ ଫ୍ଲେଭର ଆସିବ। ଏବେ ଟମାଟୋ ଆଡ଼୍ କରିଦେଲି, ଭଲସେ ଏବେ ଘଣ୍ଟ ଚାଲିଛି। ଏବେ ଟିକିଏ ଘୋଡ଼େଇ ଦେବା, 2 ମିନିଟ୍ ଛାଡ଼ିଦେବା, ତାପରେ ଦେଖନ୍ତୁ ଏବେ ତା କଲର୍ ଟେକ୍ସଚର୍ ଦେଖନ୍ତୁ, ମସଲା ପୁରା ରେଡ଼ି। ତ ଏଇଟା କାଲିଆ ହେଉଛି, ତ କିଛି ଆଳୁ ଫାଳୁ କିଛି ପଡ଼ିବନି, ତ ମସଲା ଭଲସେ ମୁଁ ସିଝେଇଲି, ସିଝେଇକି ତାକୁ ପୁଣି ଟିକେ ଘୋଡ଼େଇବି ପାଣି ଦେଇକି, ତାପରେ ମାଛ ଆଡ଼୍ କରିବି। ପାଣି ଏବେ ଦେଇକି ଭଲସେ ଖସୁଛି ଏବେ। ଏବେ ପୁଣି 2-3 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବି, ଘୋଡ଼େଇଦେଲି, ହେଇଗଲାଣି ଆମର 2 ମିନିଟ୍, ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, ମସଲା ତେଲ ବାହାରି ଆସିଲାଣି ସାଇଡ଼ରୁ, ତ ଆମର ମସଲା ରେଡ଼ି ହେଇଗଲାଣି, ମସଲା ପୁରା ରେଡ଼ି। ଦେଖୁଥିବେ କେତେ ସୁନ୍ଦର କଲର୍ ଆସୁଛି, ମସଲା ବି ବଢ଼ିଆ ଦେଖାଯାଉଛି, ଦେଖିଲେ ହିଁ ଗୋଟେ ଲୋକ ସେଇଟା ଭଲସେ ଜାଣିଦେବ ଆମ ମସଲା ରେଡ଼ି ହେଇଗଲାଣି। କରେଇ ସାଇଡ଼୍ରୁ ତେଲ ଛାଡ଼ିଗଲାଣି, ତ ଆମ ମସଲା ରେଡ଼ି।
हलुद मसला कसुची टिके तापर मु सेतिर पानी टिके ऐड कर देबी टिके झोल रहबो त रोटी संगे खाई हबो भात संगे खाई हबो टिके झोल रखी झोल टिके ना को हम हस्बैंड को टिके मो हस्बैंड को भलो झोल झोल टिके रखा हबो बेसी सुखला हबो नी कि बेसी पानी हबो नी मीडियम साइज एबे मु पानी ऐड कर देबी पानी ऐड कर देली फुटिबो भलसे मूल लुण प्रथम रे पकाई थिली टिके सब बेले मु खाइबा तले बनाए तरकारी हो कि डाली हो कि सब्जी जहा भी हो मु सब बेले लास्ट रे लुण पकाए टेस्ट पे फास्ट टिके पकाई थे एबे मु माछ ऐड कर देली माछ गुड़ी को सब ऐड कर देली माछ वाली से कि फुटी गला परे हमें धनिया पत्र आउ गरम मसला ऐड कर दबा एबे टिके मु खोड़े दे थिली फुटिला फुटला को दे फुटिया को दे थिली तापर हम गार्निशिंग पाएंग धनिया पत्र आउ देखो नि केते सुंदर कलर है छी तापर गरम मसला ऐड कर देबली एबे हम माछो काली रेडी देखो नि केते सुंदर दिसु छी जदि आपण मानको वीडियो भल लागथाय तो लाइक शेयर सब्सक्राइब निश्चित करि।